आज आमे देख्रिपरिमाप्य आकार आयत घन प्रिजिम पिरमिड र उदाहरण তলে দিয়া যা কঠিন আকারগুড়ে প্রত্যেকর ত্রিপরিমাপীয় বা থ্রিডি সেপ আকৃতি চিহ্নট কর যেমি কি তুমি দেখুছ আকৃতি ও তিন আকার আয়ত ঘন অর্থাৎ ক্যুবয়েড অটে আকৃতি দুইর আকার গোটিয়ে ঘন অর্থাৎ ক্যুব অটে আকৃতি চার ও পাঁচর আকার প্রিজম অটে এবং আকৃতি ছোটিয়ে পিামিড অটে আগামী উদাহরণ নিম্নরে দর্শা যাই ঘনর বিন্দুযুক্ত রেখে দর্শা যাই ভাগ যদি অলগা এহা কেউ ত্রিমাপী আকৃতি হেব।, জাণ এই আকৃতির পৃষ্ঠত অর্থাৎ ফেসেস ধার অর্থাৎ এডজেস শীর্ষ অর্থাৎ ভর্টিসিসস কতোটি অ दि जा घन बिंदुजुक्त रेखा रे दर्शा जा भाग को जदि अलग एपरि देखा जदि आम एठा देखा समस्त पृष्ठतल त्रिभुजाकार ट्राएंगल अटे कौन से दुईटी पृष्ठतल सर्वसम बाईिकाल कि बा पैरेलल नुंति अर्थात यही आकार गोटे प्रिजर्म हो पारना जदि आम जेकोसी गोटे त्रिभुजाकार पृष्ठतल को आधार बेस वेस् मान रही जावा समस्त पृष्ठ ପୃଷ୍ଠତଳ ତ୍ରିଭୁଜାକାର ଅଟେ ତେଣୁ ଆମେ କହିପାରିବା ଯେ ଏହା ଗୋଟିଏ ପିରାମିଡ୍ ସେଥିପାଇଁ ଏହି ପିରାମିଡ୍କୁ ଆମେ ତ୍ରିଭୁଜକାର ପିରାମିଡ୍ ବା ଟ୍ରାଇଆଙ୍ଗଲ୍ ପିରାମିଡ୍ ବୋଲି କହିପାରିବା ଆସ ଜାଣିବା ଏହି ତ୍ରିଭୁଜକାର ପିରାମିଡରେ କେତୋଟି ପୃଷ୍ଠତଳ ଧାର ଓ ଶୀର୍ଷ ଅଛି ତୁମର ନିଶ୍ଚୟ ମନେ ଥିବ ଯେ ତ୍ରିପରିମାପୀୟ ଆକାରରେ ପ୍ରତ୍ୟେକ ଉପରି ଭାଗର ସମତଳ କ୍ଷେତ୍ର ପୃଷ୍ଠତଳ କୁହାଯାଏ ଯେମିତିକି ତୁମେ ଦେଖୁଛ ଆକୃତିର ମୋଟ ଚାରୋଟି ପୃଷ୍ଠତଳ ଅଛି ଏଇଠି ପ୍ରଥମ ଏଇଠି ଦ୍ୱିତୀୟ ଏଇଠି ତୃତୀୟ ଓ ଏଇଠି ଚତୁର୍ଥ ଏବେ ଧାର ଗୁଡ଼ିକୁ ଜାଣିବା କ'ଣ ତୁମେ କହିପାରିବ କି ତ୍ରିପରିମାପିଆ ଆକୃତିର ଧାର କାହାକୁ କୁହାଯାଏ ଚିନ୍ତା କର ଚିନ୍ତା କର ବିଲକୁଲ୍ ଠିକ୍ ଯେଉଁଠାରେ ତ୍ରିପରିମାପିଆ ଆକୃତିର ଦୁଇଟି ପୃଷ୍ଠତଳ ମିଶିଥାଏ ସେହି ସ୍ଥାନରେ ତିଆରି ହୋଇଥିବା ତ୍ରି ପରିମାପୀୟ ଆକୃତିର ଗୋଟିଏ ଧାର କୁହାଯାଏ ଯେମିତି ତୁମେ ଦେଖୁଛ ଏଠାରେ ମୋଟ ଛଅଟି ଧାର ଅଛି ଏବେ ଆସ ଜାଣିବା ଏହି ଆକୃତିରେ କେତୋଟି ଶୀର୍ଷ ରହିଛି ତିନୋଟି ଧାର ଯେଉଁ ବିନ୍ଦୁରେ ମିଳିତ ହେଉଛି ତାହାକୁ ତ୍ରିପରିମାପୀୟ ଆକୃତିର ଶୀର୍ଷ କୁହାଯାଏ ଯଦି ତୁମେ ଦେଖିବ ତାହେଲେ ଏଠାରେ ମୋଟ ଚାରୋଟି ଧାର ରହିଛି ଆଗାମୀ ଉଦାହରଣ ତଳେ ଦିଆଯାଇଥିବା ଏଲ୍ର ଆକାର ଦେଖି ଜ୍ଞାତ କର ଯେ ଏଥିରେ କେତୋଟି ପୃଷ୍ଠତଳ ଧାର ଓ ଶୀର୍ଷ ରହିଥିବ ତୁମର ନିଶ୍ଚୟ ମନେଥିବ ଯେ ତ୍ରିପରିମାପୀ ଆକାରର ପ୍ରତ୍ୟେକ ଉପର ସମତଳ କ୍ଷେତ୍ରକୁ ପୃଷ୍ଠତଳ କୁହାଯାଏ ଏହି ଆକୃତିରେ ପୃଷ୍ଠତଳ ଅଛି ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଏବଂ ଆଠ ଅର୍ଥାତ୍ ମୋଟ ଆଠଟି ପୃଷ୍ଠତଳ ରହିଛି ଧାରାର କଥା ଯଦି ହେବା ତାହେଲେ ଏଠାରେ ଏକ ଦୁଇ ତିନି ଚାରି পাঁচ ছাত আট নশ এগার বার তে চৌদ পনের ষোল সতর আউ অর্থাৎ মোট অঠরটি ধার রয়েছে শীর্ষর কথা যদি হওয়া তাহলে এখানে এক দুই তিন চার পাঁচ ছাত আট बार अर्थात मोट बारीर्ष र आज त्रिपरिमापी आकार घन आयत घन प्रिजिम ओ रो उदाहरण आगामी भिडियो आमेह संबंधित कि मिथ्या दूर करिबा